ପରୀକ୍ଷା ପେ ଚର୍ଚ୍ଚାର ସପ୍ତମ ସଂସ୍କରଣ ସରିଛି। ମୋ ସହିତ ଅଛନ୍ତି ଜ୍ଞାନରଞ୍ଜନ ମିଶ୍ର, ଯିଏକି ପରୀକ୍ଷା ପେ ଚର୍ଚ୍ଚାର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛନ୍ତି। ଓଡ଼ିଆ ଷ୍ଟୁଡେଣ୍ଟ, ଯାଜପୁରର ଇଏ ଛାତ୍ର, 12th କ୍ଲାସରେ ପଢ଼ନ୍ତି। ଲାଇଫାଇ କରିକି ନୂଆ ଇନୋଭେଟିଭ୍ ଆଇଡିଆ ନେଇକି ସେ ଆସିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କଂଗ୍ରାଚୁଲେସନ୍ ଫର୍ ୟୋର୍ ନ୍ୟୁ ଇନୋଭେସନ୍। ପ୍ରଧାନମନ୍ତ୍ରୀ ଆସିଥିଲେ, ଆପଣଙ୍କର ଷ୍ଟାର୍ଟଅପ୍ଟିକୁ ଦେଖିଛନ୍ତି, ଏଇ ଇନୋଭେଟିଭ୍ ଆଇଡିଆଟିକୁ ଦେଖିଛନ୍ତି, କେମିତି ଥିଲା ଏକ୍ସପିରିଏନ୍ସ, କ'ଣ ନେଇକି ଆସିଛନ୍ତି, ତା ବିଷୟରେ କ'ଣ ସୂଚନା? तो फास्ट अफ अल मु आम पीएम नरेन्द्र मोदी को धन्यवाद जनमी कि एत बड़ बड़ प्लाटफर्म दौरान पिलाई कि आम जो एग्जाम पे प्रेसर हो रिलीज केमी आमती निजक कंट्रोल करवा एग्जाम स्ट्रेस भितर आतर बहुत इनोभेटिव गोटे सोसाइटी एनवायरमेंट क्रिएसन से करें जो कि देशर भल भल जो मैंने अच्छा सिलेक्टेड इंटरनेशनल नेशनल इनोभेसन हो आर एंड क्राफ्ट से प्रदर्शन करेंगे। एंड मोर मो मडेल तो मुझे अलरेडी 4 नेशनल अवार्ड ତିନିଟା ଇଣ୍ଟରନ୍ୟାସନାଲ ଆୱାର୍ଡ ଜିତି ସାରିଛି। ଆଣ୍ଡ ମୋ ଆଇଡିଆ ହେଉଥିଲା ଲାଇଟ୍ ୱେଷ୍ଟ ଟେକ୍ନୋଲୋଜି ଉପରେ, ଯେଉଁଥିରେ କି ନିଜ ଷ୍ଟାର୍ଟଅପ୍ ବି ମନା ହେଇଛି। ଆଣ୍ଡ ମୋ ଟେକ୍ନୋଲୋଜି ନାଁ ହେଉଛି ଲାଇଫାଇ, ଯେଉଁଥିରେ କି ଲାଇଟ୍ ଥ୍ରୁରେ ଆମେ ଇଣ୍ଟରନେଟ୍ ଲାଇଟ୍ ଥ୍ରୁରେ ବହୁତ ସାରା ପ୍ରୋବ୍ଲେମ୍ ର ସଲ୍ୟୁସନ୍ ଦଉଛୁ। କେମିତି କ'ଣ ତମର ଯୋଉ ପ୍ରୋଜେକ୍ଟ ନେଇକି ଆସ ତାକୁ ମଧ୍ୟ ଆମେ ଟିକେ ଡେମୋ ଦେଖିବା ପାଇଁ ଚାହିଁବୁ। କାହିଁକି ନୁହେଁ, ତ ଆପଣ ଦେଖିପାରୁଥିବେ ମୋ ଫାଷ୍ଟ ମଡେଲ ଏଇଠି ଗୋଟେ କରିପାରିବି, ସ୍ମଲ ମଡେଲ ଆପଣଙ୍କୁ ଦେଖେଇପାରିଲେ ଜାଣିପାରିବେ। ଏଠିକି ମୋର ଦୁଇଟା ଟ୍ରାନ୍ସମିଟର ଅଛି, ଆଉ ଗୋଟେ ରିସିଭର ଅଛି। ତ ଏଠିକି ମୁଁ ଯାହା ବି ଟାଇପିଂ କରିବି ସେ ଟ୍ରାନ୍ସଫର ହବ ଲାଇଟ୍ ଥ୍ରୁରେ ଗୋଟେ ରିସିଭର ପାଖକୁ। ଯେଉଁ ଆପଣ ଏ ସ୍କ୍ରିନକୁ ଦେଖିପାରିବେ, ଏହା ଯଦି ଯାହା ବି ଟାଇପ୍ କରୁଛି 1, 2, 3, 4, 5 ଓ ସେମ୍ ଟ୍ରାନ୍ସଫର ହଉଛି। ଅଗର ମୁଁ ହାତ ଦେନୁ ଏହା ପେ ଦେନ୍ 1, 2, 3 କିଛି ବି ଟ୍ରାନ୍ସଫର ହେଇପାରୁନି। ଆଣ୍ଡ ହାତ ଉଠିଗଲେ ପୁଣି ଟାଇପିଂ ଗଲେ ପୁଣି ସେ ଟ୍ରାନ୍ସଫର ହଉଛି, ଯେଉଁଟାକି ପ୍ରୁଫ କରାଉଛି କି ଲାଇଟ୍ ହିଁ ଆପଣଙ୍କୁ ଟ୍ରାନ୍ସଫର କରୁଛି ସବୁ ଟେକ୍ସଟକୁ, ନଟ ଓନ୍ଲି ଟେକ୍ସଟ ଓ କିଛି ହିଁ ଆଣିଛି ମୋ ପାଖରେ ମୋର ଦେନ୍ 30 ମଡେଲ୍ସ ଅଫ୍ ଆଇଡିଆ ବସ୍, ଯେହେତୁ ଓଡ଼ିଶାରୁ ଏତେ ଦୂରରୁ ଆସିଛି କିଛି ହିଁ ମଡେଲ ଆଣିଛି ଏଠି ନେବା ପାଇଁ। ଜଷ୍ଟ ଲାଇକ୍ ଅଡିଓ କମ୍ୟୁନିକେସନ, ଜଷ୍ଟ ଲାଇକ୍ ଆମର ଏଫ୍ଏମ୍ ହଉ, ପଡ଼କାଷ୍ଟିଂ ହଉ, ଏସବୁ ଜିନିଷ ଅର୍ ବହୁତ ଇନୋଭେଟିଭ ପ୍ରୋବ୍ଲେମ ସଲ୍ୟୁସନ୍ ମୁଁ ଦେଇଛି ୱାର୍ଲଡ ୱାଇଡ଼ରେ। ବହୁତ ବଡ଼ ସଲ୍ୟୁସନ୍ ଏଟା ଗୋଟେ, ଯେଉଁଠି ଗାଡ଼ି ମାନଙ୍କର ଚୋରି ହେଇଯାଉଛି ତାକୁ ରିକଭରି କରିପାରୁନାହାନ୍ତି, ତ ତାକୁ ରିକଭରି କରିବା ପାଇଁ ଲାଇଟ୍ ଥ୍ରୁରେ ମୁଁ ବହୁତ ଇନୋଭେଟିଭ ଟେକ୍ନୋଲୋଜି ଦେଇଛି, ଯେଉଁଥିରେ କି ସେ ରିକଭରି ବି ହେଇପାରୁଛି। ଆଣ୍ଡ ଏମିତିରେ ବି ଓଡ଼ିଶାରେ ଆଉ ଇଣ୍ଡିଆରେ ଆମ ଫାର୍ଷ୍ଟ କମ୍ପାନୀ ବନିବି ଯାଇଛି, ଯାହାକି ନାମ ହେଉଛି ଇନକେଟୋ ଇନୋଭେସନ୍, ଯେଉଁଟାକି ଓନ୍ଲି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ଯାହାକି ଲାଇଟିଂ କଥା କହୁଛନ୍ତି, ୟା କ'ଣ ନ୍ୟାଚୁରାଲ ରିସୋର୍ସରେ ଆପଣ ଆକୁ ବ୍ୟବହାର କରିବେ ନା ଲାଇଟିଂ ଯୋଉ ମୁଖ୍ୟ ସ୍ରୋତ ଆମର ରହିଛି ସେଇଥିରୁ ନେଇକି ଲାଇଟ୍ ୟୁଜ୍ କରିବା, ସୋଲାର କିଛି ସିଷ୍ଟମ ସେମିତି କିଛି? ତ ଲାଇଟ୍ ଏବେ ଯାହା ହେଉଛି ଆମ ଷ୍ଟ୍ରିଟ୍ ଲାଇଟ୍ ବି ଏବେ ୟୁଜ୍ ହେଉଛି, ଷ୍ଟ୍ରିଟ୍ ଲାଇଟ୍ରେ ଓନ୍ଲି କହିପାରିବା ବି ଏନର୍ଜି ଓନ୍ଲି ୱେଷ୍ଟ ହେଉଛି, ତ ଏନର୍ଜି ଯଦି ୱେଷ୍ଟ ହେଉଛି ତ ଏଇ ଟେକ୍ନୋଲୋଜି ଆଡ୍ କରିଦେଲେ ସେ ଟେକ୍ନୋଲୋଜି ତ ବହୁତ ଫେସିବଲ୍ ହେଇଯିବ। ନେକ୍ସଟ ଥିଙ୍ଗ ଆମେ ଏବେ ରିସର୍ଚ୍ଚ କରୁଛୁ ଆଣ୍ଡ ଡେଭଲପ୍ କରୁଛୁ ଆମ ନିଜ ଷ୍ଟାର୍ଟଅପ୍ ମଡେଲରେ, ଯେଉଁଥିରେ କି ଡାଇରେକ୍ଟ ସନ୍ଲାଇଟ୍ରେ ଯେମିତି ଆମ ସିଗ୍ନାଲ୍ ପଏଣ୍ଟ ଲାଗୁ ସେମିତି କିଛି ଲାଗିଲେ ଡାଇରେକ୍ଟ ସନ୍ଲାଇଟ୍ ଆଜ୍ ଏ ମିଡିୟମ୍ ବନେଇ ପାରିବା ଟ୍ରାନ୍ସଫର କରିବା ପାଇଁ ଡାଟାକୁ। ବର୍ତ୍ତମାନ ଯୋଉ ଆପଣ ଏଇଟା ବନେଇଛନ୍ତି ଏଥିରେ କୋଉ ମିଡିୟମ ଆପଣ ବ୍ୟବହାର କରିବେ? ଏବେ ତ ବାସ୍ ଭିଜିବୁଲ୍ ଲାଇଟ୍, ଭିଜିବୁଲ୍ ଲାଇଟ୍ ଏଥିପାଇଁ ୟୁଜ୍ ହେଉଛି ବିକଜ୍ ଆମେ ସବୁଆଡେ ଭିଜିବୁଲ୍ ଲାଇଟ୍ ହିଁ ୟୁଜ୍ କରୁଛନ୍ତି, ତ ସେ ଭିଜିବୁଲ୍ ଲାଇଟ୍କୁ ଆମେ ୟୁଜ୍ କରିପାରିଲେ ତ ବହୁତ ଆମର ବଢିବ ନିଜର ଟେକ୍ନୋଲୋଜି, ଆଉ ଏଇଠି ସେଫ୍ ବି ଟେକ୍ନୋଲୋଜି, ଇକୋ ଫ୍ରେଣ୍ଡଲି, କଷ୍ଟ ଇଫେକ୍ଟିଭ୍ ଆଜ୍ କମ୍ପେୟାର ଟୁ ୱାଇଫାଇ। ଫ୍ୟୁଚରରେ ଆପଣ କ'ଣ ନ୍ୟାଚୁରାଲ ରିସୋର୍ସ ପାଇଁ ଟାର୍ଗେଟ ରଖିଛନ୍ତି? ହଁ, ତ ଫ୍ୟୁଚର ରିସର୍ଚ୍ଚ ଚାଲିଛି ଏଇ ଟେକ୍ନୋଲୋଜି ଉପରେ, ନ୍ୟାଚୁରାଲ ରିସର୍ଚ୍ଚ ଏମିତି ସନ୍ଲାଇଟ୍କୁ ଆଜ୍ ଏ ମିଡିୟମ୍ ବନେଇବୁ ଏଇ ଟେକ୍ନୋଲୋଜିକୁ ଫେସିବୁଲ୍ କରିବା। ପ୍ରଧାନମନ୍ତ୍ରୀ କେତେ ଆଟ୍ରାକ୍ଟିଭ କରିଥିଲେ ଆପଣଙ୍କର ମଡେଲ? ପ୍ରଧାନମନ୍ତ୍ରୀ ଆସିଲେ ତ ଫାର୍ଷ୍ଟ କଥା ସେ ବି ବହୁତ ଆଶ୍ଚର୍ଯ୍ୟ ହେଲେ କି ଏମିତି କେମିତି ହଉଛି, ଆଣ୍ଡ ସେ ଧନ୍ୟବାଦ ବି ଜଣେଇଛନ୍ତି କି ଏଇ ଟେକ୍ନୋଲୋଜି ଆକୁ ବହୁତ ବଢିଆ ହେଉଛି। ଡିଜିଟାଲ ଇଣ୍ଡିଆ ଯେଉଁ 2047 ସୁଦ୍ଧା ବନିବ ବିକଶିତ ଭାରତ, ତ ବନେଇବା ପାଇଁ ସେ ମତେ ସ୍ୱାଗତମ ଆଉ କଂଗ୍ରାସ ବି ଜଣେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ତାଙ୍କ ସହିତ ମଧ୍ୟ ଥିଲେ, ତାଙ୍କ ନଜର ପଡ଼ିଛି? ତ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନଜର ତ ଏପର୍ଯ୍ୟନ୍ତ ଚାଲିଛି ବିକଜ ସାର୍ ଅଲରେଡି ମୋତେ ଆୱାର୍ଡ ଦେଇସାରିଛନ୍ତି ଏଇ ଟେକ୍ନୋଲୋଜି ଉପରେ, ସାର୍ଙ୍କ ସହିତ ମିଶିବି ସାରିଛି, ଆଉ ତାଙ୍କ ଇନ୍ସପିରେସନ ଆଉ ଭାରତ ସରକାରର ସାଥରେ, ସେ ବି ଜଣେ ଓଡ଼ିଆ ଆପଣ ବି ଜଣେ ଓଡ଼ିଶାରୁ ଆସିଛନ୍ତି, ସେ କେତେ ଖୁସି ବ୍ୟକ୍ତ କରିଥିଲେ ଆପଣଙ୍କର ଆଇଡିଆକୁ? ତ ସେ ଯେତେବେଳେ ମୁଁ ଆଇଡିଆ ଦେଖିଲି ତ ସେ ମୋତେ ବହୁତ ପ୍ରୋଭାଇଡ୍ କରିଛନ୍ତି ଷ୍ଟେଜ୍ ଆଜ୍ ଏ ପ୍ଲାଟଫର୍ମ ଆକୁ ଯିବା ପାଇଁ, ଜଷ୍ଟ ଲାଇକ୍ ମୋତେ ଇନକ୍ୟୁବେସନ୍ କରିବା ପାଇଁ, ନିଜ ଷ୍ଟାର୍ଟଅପ୍ ବନେଇବା ପାଇଁ ତ ଫଣ୍ଡିଂ ହଉ କି ଟାଟା ହଉ କି କାହା ପାଇଁ ତ ଡବ୍ଲ୍ୟୁଏସ୍ ଏମିତି ୱାର୍ଲଡ ସ୍କିଲ୍ ସେଣ୍ଟର ସେଠି ପଠାଇବାକୁ ସାହାଯ୍ୟ କରୁଛନ୍ତି, ତ ଓଭରଅଲି ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ତ ଗଭର୍ଣ୍ଣମେଣ୍ଟ ହଉ କି ଆମର ଶିକ୍ଷାମନ୍ତ୍ରୀ ହଉଛନ୍ତି ବହୁତ ଆଗକୁ ଅଛନ୍ତି ଏଭଳିଆ ଇନୋଭେଟିଭ୍ ଆଇଡିଆକୁ ଆକୁ ଦେବା ପାଇଁ। ଆପଣ ଶୁଣୁଥିଲେ ଓଡ଼ିଆ ପୁଅ ଯିଏକି ଯାଜପୁରରୁ ଆସିଛନ୍ତି 12th କ୍ଲାସରେ ପଢୁଛନ୍ତି, ତାଙ୍କର ମଡେଲ ନେଇକି ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ
କିନ୍ତୁ ହୋଇଛି ପରୀକ୍ଷା ପେ ଚର୍ଚ୍ଚାର ଆଶା କରୁଛୁ ତାଙ୍କର ଏ ଦିଗରେ ଆହୁରି ସଫଳତା ମିଳୁ ଯେମିତିକି ସେ କହୁଥିଲେ ତାଙ୍କର ଷ୍ଟାର୍ଟଅପ୍ ଅଛି ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଲରେଡି ତାଙ୍କୁ ଇନ୍ସପାୟାର କରିଛନ୍ତି ଷ୍ଟେଜ୍ ଦେଉଛନ୍ତି ଏବଂ ନିଶ୍ଚିତ ଭାବେ ଗୋଟିଏ କଥା ଆପଣ ଦେଖିବେ ଏଇ ଯେଉଁ ପରୀକ୍ଷା ପେ ଚର୍ଚ୍ଚା ପ୍ରତିବର୍ଷ ୟାର ଇମ୍ପାକ୍ଟ ପଡ଼ୁଛି ପ୍ରତିବର୍ଷ ୟା ପ୍ରତି ଲୋକଙ୍କର ଇଣ୍ଟରେଷ୍ଟ ମଧ୍ୟ ବଢ଼ୁଛି ଏଇଭଳି ଅନେକ ଆଇଡିଆ ନେଇକି ଆସିଛନ୍ତି ଏବଂ ଆମେ ଆଶା କରୁଛୁ ସେ ଆଇଡିଆ ଗୁଡ଼ିକ ଆଗାମୀ ଦିନରେ ସଫଳ ରୂପାୟନ ହୋଇପାରୁ ପରୀକ୍ଷା ପେ ଚର୍ଚ୍ଚା କେନ୍ଦ୍ରରୁ କ୍ୟାମେରା ପର୍ସନ ଆଦିତ୍ୟ ପ୍ରସାଦ ପଣ୍ଡାଙ୍କ ସହିତ ଗଗନ ବିଶ୍ୱାଳ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।